ବର୍ଷା ସହ ସେହି ପୁରୁଣା ସ୍ମୃତି ମୋ ତାଜା ପୂରା ହେଇଗଲା। ବର୍ଷା ଛିଟା ଯେବେ ଦେହକୁ ଛୁଇଁଲା ମନେ କିଛି ପଡ଼ିଗଲା। ସେଇ ବର୍ଷା ରାତି ତୁମ ସହ ସାଥୀ ଯାଉଥିଲି ସାଥୀ ହୋଇ। ଗୋଟିଏ ଛତାରେ ଯାହୁଥିଲେ ଦୁହେଁ ଅଧା ଅଧା ଓଦା ହୋଇ। ଧରିଥିଲ ହାତ କହୁଥିଲ ତୁମେ ଆସୁ କି ବରଷା ଝଡ଼। ସାଥୀ ହୋଇ କରି ଥିବି ତୁମ ସାଥେ ଆସୁ ଯେ ଦୁଃଖ ପାହାଡ଼। ଚିକ୍ ଚିକ୍ କରି ବିଜୁଳି ଆଲୋକେ ମୁହଁ ତୁମ ଦିଶୁଥିଲା। ବର୍ଷା ଛିଟା ପଡ଼ି ତୁମ ମୁହଁ ସତେ ଚାନ୍ଦ ପରି ଲାଗୁଥିଲା। ଲାଜୁଆ ଚାହାଣି ସେଇ ହସ ତୁମ ଆଜି ବି ମୋ ମନେ ପଡ଼େ। ସେଇ ବର୍ଷା ରାତି ସ୍ମୃତି ହୋଇ କରି ହୃଦୟକୁ ଆମ ଯୋଡ଼େ। ଟିପି ଟିପି ହୋଇ ବରଷାର ଧାର ଛତାରେ ଯେ ପଡ଼ୁଥିଲା। ତୁମ ପ୍ରତି ମୋର ଭଲ ପାଇବା ବି ସେତିକି ଯେ ବଢ଼ିଗଲା। କହି ଦେଇଥିଲି ମନ କଥା ମୋର ସେଇ ବର୍ଷା ରାତି ଦିନ। ଅଜଣା ଡରରେ ଡରୁଥିଲା କାହିଁ ସେଇଦିନ ମୋର ମନ। କିଛି କହିଲନି ଶୁଣି ମୋର କଥା ଭାବିଲି ଯେ ରାଗିଗଲ। ବରଷାରେ ଓଦା ହୋଇ କରି ପୁଣି ବହୁଥିଲା ଦେହେ ଝାଳ। ଦୂରେଇ ଯେ ଯାଇ ଆଗକୁ ଯେ ଗଲ ଡର କେତେ ଲାଗୁଥିଲା। ଅଜଣା ଡରରେ ହୃଦୟ ମୋହର କାହିଁକି ଯେ ଥରୁଥିଲା। ଚିକ୍ ମିକ୍ କରି ବିଜୁଳି ଯେ ଯେବେ ମାରି ଟିକିଏ ଦେଇଥିଲା। ଲାଜୁଆ ହସକୁ ମୁରୁକି ଚାହାଣି ହଁ ତୁମ କହିଦେଲା। ସେଇ ଦିନଠାରୁ ବର୍ଷା ସହ କାହିଁ ସମ୍ପର୍କ ଯେ ଗଢ଼ିଅଛି। ବର୍ଷା ଦେଖିଦେଲେ ସ୍ମୃତି ମୋର ସବୁ ତାଜା ଯେ ହୋଇଯାଉଛି। ଧନ୍ୟବାଦ। କବିତାଟି ଆପଣଙ୍କ ହୃଦୟକୁ ଛୁଇଁଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।